ନମସ୍କାର ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ସିଏସ୍ସି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚ୍ୟାନେଲ୍କୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏ ପିଏମ୍ କିଷାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଉଥିବା ଗୋଟାଏ ସ୍କିମ୍ ବା ଯୋଜନା। ସେଇ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଏବେ ଇ କେୱାଇସି କରିବା ପାଇଁ ସରକାର କହିଛନ୍ତି। ତେଣୁ ତାହା ସିଏସ୍ସି ମାଧ୍ୟମରେ କରାଯାଉଥିଲା ଆଉ କରାଯାଉଛି ମଧ୍ୟ। ତ ଏବେ ଯେଉଁ ଦିନେଶ ତ୍ୟାଗୀ ଆମର ଅଛନ୍ତି ସିଇଓ ସିଏସ୍ସିର, ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ କିଭଳି ଆପଣମାନେ ଇ କେୱାଇସି କରିବେ ସିଏସ୍ସି ଜରିଆରେ। ତ ଏବେ ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଷ୍ଟାରଟେକ୍ ବାୟୋମେଟ୍ରିକ୍ ଯେଉଁ ସିଏସ୍ସି ଭିଏଲ୍ଇ ମାନଙ୍କ ଭାଇମାନଙ୍କ ପାଖରେ ଅଛି, ସେମାନେ ହିଁ କେବଳ ଇ କେୱାଇସି କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ମନ୍ତ୍ରା କିମ୍ବା ମର୍ଫୋ ଡିଭାଇସ୍ ଅଛି, ସେମାନେ କରିପାରିବେ ନାହିଁ। ତେଣୁ ଆପଣମାନେ ଯେଉଁ ଭିଏଲ୍ଇ ଭାଇମାନେ ଇ କେୱାଇସି କରୁଛନ୍ତି ପିଏମ୍ କିଷାନର, ସେଇ ଭିଏଲ୍ଇ ଭାଇମାନଙ୍କୁ ଅନୁରୋଧ ଯେ ଷ୍ଟାରଟେକ୍ ବାୟୋମେଟ୍ରିକ୍ସ ୟୁଜ୍ କରନ୍ତୁ ଆଉ ସେଇଥିରେ ଇ କେୱାଇସି ହେଉଛି। ମୁଁ ବି ଟ୍ରାଏ କଲି ଆଉ ଚେକ୍ କଲା ବେଳକୁ ଜଣାପଡ଼ିଲା ଯେ ଷ୍ଟାରଟେକ୍ ହିଁ କେବଳ ସପୋର୍ଟ ନେଉଛି ଆଉ ଅନ୍ୟ ଗୁଡ଼ାକ ନେଉନି। ଆଉ କିଛି ଦିନ ଭିତରେ ମନ୍ତ୍ରା ଏବଂ ମର୍ଫୋ ଡିଭାଇସ୍ରେ ମଧ୍ୟ ସପୋର୍ଟ କରିବ। ତେଣୁ ଆପଣମାନେ ଷ୍ଟାରଟେକ୍ ବାୟୋମେଟ୍ରିକ୍ ହିଁ ୟୁଜ୍ କରନ୍ତୁ ଆଉ ଇ କେୱାଇସି କରନ୍ତୁ।